ଥରେ ଖାଦ୍ୟ ସନ୍ଧାନରେ ଆକାଶରେ କପୋତମାନଙ୍କର ଏକ ଦଳ ଉଡ଼ୁଥିଲେ ଯେତେବେଳେ ତଳେ ସବୁଜତା ଦୃଶ୍ୟମାନ ହେଉଥିଲା। ଖାଦ୍ୟ ପାଇବାର ଆଶା ଥିଲା। ଗୋଟିଏ କପୋତ ସଂକେତ ଦେଇ କହିଲା, ତଳେ ଏକ କ୍ଷେତରେ ବହୁତ ଶସ୍ୟ ବିଛା ଯାଇଛି, ଆମେ ସମସ୍ତେ ପୂର୍ଣ୍ଣ ହେବା। କପୋତମାନେ ସୂଚନା ପାଇବା ମାତ୍ରେ ସେମାନେ ଓହ୍ଲାଇ କ୍ଷେତରେ ବିଛା ଯାଇଥିବା ଗୁମ୍ଫାକୁ ଯିବାକୁ ଲାଗିଲେ। ପୁରା ପାର୍ଟି ତଳକୁ ଓହ୍ଲାଇ ଶସ୍ୟ ଉଠାଇବା ଆରମ୍ଭ କଲେ। ବାସ୍ତବରେ ସେହି ଶସ୍ୟ ପକ୍ଷୀମାନଙ୍କୁ ଧରିଥିବା ଏକ ପକ୍ଷୀ ଦ୍ୱାରା ବିଛା ଯାଇଥିଲା। ତାଙ୍କର ଜାଲ ଗଛର ଶୀର୍ଷରେ ଥିଲା। କପୋତ ପାର୍ଟି ଶସ୍ୟ ପକାଇବା ଆରମ୍ଭ କରିବା ମାତ୍ରେ ଜାଲ ସେମା। ତେବେ ଆମେ ମୃତ୍ୟୁ ମୁଖକୁ ଯିବା ଠାରୁ ଦୂରେଇ ରହିପାରିବା। ଯୁବକ କପୋତକୁ ଫୁଲିଲା, ତୁମେ କ'ଣ କହିବାକୁ ଚାହୁଁଛ ତାହା ନିର୍ଦ୍ଦିଷ୍ଟ କର। ଜାଲ ଆମକୁ ଭାଙ୍ଗି ଦେଇଛି, ଶକ୍ତି କିପରି ଯୋଗ କରିବେ? ଜ୍ଞାନୀ କପୋତ କହିଲା, ତୁମେ ସମସ୍ତେ ନିଜ ବିକ୍ ସହିତ ଜାଲ ଧରିଛ। ତାପରେ ଯେତେବେଳେ ମୁଁ ଫର କହିବି, ବଳ ସହିତ ଏକତ୍ର ଉଡ଼। ସମସ୍ତେ ସମାନ କଲେ। କେବଳ ସେତେବେଳେ ଶିକାରୀ ଜାଲ ପକାଇଥିବାର ଦେଖାଗଲା। କପୋତ ଜାଲରେ ଫସି ରହିଥିବାର ଦେଖି ତାଙ୍କ ଆଖି ଚମକିଲା। ସେ ବାଡ଼ିଟିକୁ ଦୁଲାଇ ଭାବରେ ଧରି ଜାଲ ଆଡ଼କୁ ଦୌଡ଼ିଗଲେ। ଶିକାରୀ ଜାଲଠାରୁ ଅଳ୍ପ ଦୂରରେ ଥିଲା ଯେତେବେଳେ ଜ୍ଞାନୀ କପୋତ କହିଲା, ଫୁର୍ ଫୁର୍। ଯେତେବେଳେ ସମସ୍ତ କପୋତମାନେ ବଳ ସହିତ ଏକତ୍ର ଉଡ଼ିଗଲେ, ପୁରା ଜାଲ ଆକାଶରେ ଉଠିଗଲା ଏବଂ ସମସ୍ତ କପୋତଗୁଡ଼ିକ ଜାଲ ସହିତ ଉଡ଼ିବା ଆରମ୍ଭ କଲେ। କପୋତମାନେ ଜାଲ ସହିତ ଉଡ଼ୁଥିବା ଦେଖି ଶିକାରୀ ନୀରବ ରହିଲେ।